ବିବାହିତା ମହିଳାଙ୍କ ସହମତିରେ ତାଙ୍କ ସହିତ ଯଦି ସମ୍ପର୍କ ରଖାଯାଏ, ତେବେ ଏହା ଅପରାଧ ନୁହେଁ। ଯଦି ଜଣେ ସ୍ତ୍ରୀଙ୍କର ସ୍ୱାମୀ ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି ଆଉ ତାଙ୍କ ନିଜ ସ୍ତ୍ରୀକୁ ସମୟ ଦେଇପାରୁନାହାନ୍ତି, ତେବେ ସେଇ ସ୍ତ୍ରୀ ଜଣକ ଯଦି ଚାହିଁବେ, ନିଜର ପ୍ରେମିକ, ବୟଫ୍ରେଣ୍ଡକୁ ନିଜ ଘରକୁ ଡାକିକି ତାଙ୍କ ସହିତ ସମ୍ପର୍କ ରଖିପାରିବେ। ଏହା ଅପରାଧ ନୁହେଁ। ଗାଁ ଗଣ୍ଡା, ସାହି ପଡ଼ିଶା ସବୁ ଚୁପ୍ ରହିବ, କେହି କିଛି କହିପାରିବ ନାହିଁ। ଆଜ୍ଞା, ଏହାକୁ ଅନୁମତି ଦେଇଛନ୍ତି ଆମର କୋର୍ଟ, ମାନ୍ୟବର କୋର୍ଟ। ଇଏ କୋର୍ଟ ନା ଫଟା ନୋଟ୍ ବା? ଏମିତି ବି ଆମ ସମାଜରେ ପରକୀୟା ପ୍ରୀତି ବଢ଼ି ଚାଲିଛି। କେତେ ଅପରାଧ ହେଉଛି। ସ୍ତ୍ରୀ, ଛୁଆ ପିଲା, ସ୍ୱାମୀଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି, କିଏ କାହାକୁ ଜୀବନରୁ ମାରି ଦେଉଛି। ତା ଉପରେ କୋର୍ଟଙ୍କର ଏ ନ୍ୟାୟ, ଆପଣମାନେ ଚିନ୍ତା କରନ୍ତୁ, ଇଏ କେଉଁ ପ୍ରକାର ନ୍ୟାୟ, କେଉଁ ପ୍ରକାର ବିଚାର, କେଉଁ ପ୍ରକାର ସମର୍ଥନ? ତାପରେ ଆମେ କ'ଣ ସେ ଜଙ୍ଗଲୀ ପଶୁ ହେଇକି ଅଛେ, ସେ କୁକୁର ଅଛେ ଯେ ଆମେ ଯାହାପରି ତା ସହିତ ଶାରୀରିକ ସମ୍ପର୍କ ବା ଭାବପ୍ରୀତି କରିଦେବା? ଆରେ, ଆମର ବୁଦ୍ଧି ବିବେକ ଅଛି କି ନାହିଁ? ମଣିଷ କ'ଣ ଚାହେଁ? ଗୋଟେ ଭଲ ସ୍ତ୍ରୀ, ଭଲ ସ୍ୱାମୀ, ଛୁଆ ପିଲାଙ୍କ ସହିତ ନିଜ ପରିବାର ଭିତରେ ସୁଖ ଶାନ୍ତି ରହିବ। କିନ୍ତୁ ଯଦି ଖୋଲମ ଖୋଲା କୋର୍ଟଙ୍କର ଏଇ ରାୟ ରହିବ ଯେ ତୁମେ କାହା ସହିତ ସମ୍ପର୍କ ରଖିପାରିବ, ତେବେ ସବୁ ପରିବାର ଭାଙ୍ଗିଯିବ, ନଷ୍ଟ ହୋଇଯିବ। ଆଉ ମ୍ୟାରେଜ୍ କରିକି ଲାଭ କ'ଣ? ଯିଏ ପାରୁଛି ଯାହା ସାଙ୍ଗରେ ବୁଲ, ଖାଅ, ପିଅ, ଉଠ, ନାଇଁ କି? ସମାଜ ଏକଦମ ଭ୍ରଷ୍ଟ ହୋଇଯିବ ଆଜ୍ଞା। ତେଣୁ ଆପଣମାନେ ନିଜେ କୁହନ୍ତୁ, ନିଜର ମତାମତ ଦିଅନ୍ତୁ, କୋର୍ଟଙ୍କର ଏଇ ନ୍ୟାୟ ଠିକ୍ କି ଭୁଲ?